ତିମି ନହେଲେ ଡଙ୍ଗା ଦୁଇଟାକ ଭିତରୁ ଗୋଟେ ନେଇକି ଘରୁ ବି ଯିବେ। ତ ସେଥିପାଇଁ ବି ପୁଣି କିଛି ତାଙ୍କର ବୋଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ପୁଣି ଥରେ ଢାମରା। ତ ପଛ ଥରକ ଯାଇଥିଲୁ, ସୁବାସ ଗୋଟେ ଜିନିଷ କିଣି ପାରିନଥିଲେ, ତ ଏବେ ସେ ପୁଣି କିଣିବେ। ତ ଦେଖାଯାଉ ସୁବାସ, ଆପଣ କ'ଣ କିଣିବେ? ମୁଁ ତିମି ନହେଲେ ଡଙ୍ଗା ଦୁଇଟାକ ଭିତରୁ ଗୋଟେ ନେଇକି ଘରୁ ପଳେଇବି। ସିଏ ବି ହଉ, ମୁଁ ନେଇକି କିନ୍ତୁ ଯିବି ଆଜି ଫାଇନାଲ, ଯାହା ହଉଛି ହଉ। ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି ଏ ଗାଁର ଦୃଶ୍ୟ। ସେଇ ଗାଁର ହେଉଛି ଇଏ ଶସ୍ୟ ସବୁଜ ଭରା ପ୍ରାକୃତିକ ମନୋରମା ଦୃଶ୍ୟ, ଯାହାକି ଆପଣମାନେ ସହରରେ ପାଇପାରିବେନି ୟାକୁ। ତ ଆମେମାନେ ଏବେ ପହଞ୍ଚିଗଲୁ ଢାମରାରେ। ତ ଏବେ ଭିତରକୁ ଏଣ୍ଟ୍ରି ମାରିବା। ପୁରା ପ୍ରପର୍ ଜାଗାରେ ଆସି ଏବେ ପହଞ୍ଚିଗଲୁ। ଯାହା ହଉ, ଆମେ ଗୋଟେ ଏବେ ଭଲ ଟାଇମ୍ରେ ଆସି ପହଞ୍ଚୁ। ଏମିତି ଟାଇମ୍ରେ ଏକ ପହଞ୍ଚୁଛୁ କି ବହୁତ ବୋଟ୍ କିଛି ଲାଗିଛି। ତ ଏଠି ମାଛ କଢ଼ା ବି ହେଉଛି, ତ ଆଉ କିଛି ବୋଟ୍ ବରଫ ଫରଫ କଟା ହେଉଛି, ରେଡ଼ି ହେଉଛନ୍ତି ଯିବେ ରାତିରେ ପୁଣି। ଇଏ ହେଉଛି ବହୁତ ମାଛ କିଛି ଅଛି, କଢ଼ା ବି ହେଇଛି ଏଥିରେ। ତ ସାଙ୍ଗମାନେ, ତ ମୁଁ ଏଠିକି ଆସିଥିଲି କ'ଣ ପାଇଁ ନା ତ ସୁବାସ ଗୋଟେ ଡଙ୍ଗା କିଣିବେ, ତ ସେଥିପାଇଁ ମୁଁ ତାଙ୍କ ସହିତ ଆସିଥିଲି। କିନ୍ତୁ ଏଠିକି ଆସି ଯାହା ଦେଖିଲି, ସେଇଟା ମୁଁ କେବେ ବର୍ଣ୍ଣନା କରିପାରିବିନି, କାହିଁକିନା ଆପଣମାନେ ବହୁତ ଫିଲ୍ମ, ଯାତ୍ରା ଏମିତି ଦେଖିଥିବେ, ଯେମିତିକି ବାହୁବଳି। କିନ୍ତୁ ରିଅଲରେ ଦେଖିବାକୁ ଗଲେ ବାହୁବଳି ହେଲେ ଏଇମାନେ। ଆକ୍ଚୁଆଲି ଏମାନଙ୍କର ଜୀବନ କାହାଣୀ ମୁଁ ଏତେ ବେଶୀ କିଛି ଜାଣିନି। ତଥାପି ମୁଁ ଯାହା ଯେତିକି ଜାଣିଛି, ସେତିକି ଶୁଣିଲେ ଆପଣଙ୍କ ମନରେ ବି ବହୁତ ଦୁଃଖ ଅନୁଭବ କରିବେ। ଏମାନେ ଯେଉଁଭଳି ବରଫ ଭାଙ୍ଗୁଛନ୍ତି, ଯେଉଁ ପ୍ରକାରର କାମ କରୁଛନ୍ତି, ଆପଣମାନେ ବି ଦେଖିପାରୁଥିବେ ଏମାନଙ୍କ ପରିଶ୍ରମ। ଆଉ ପାଣି ଭିତରେ କିଭଳି 10 ଦିନ 10 ରାତି ଜୀବନ ବିତେଇବା, ୟାଠାରୁ କଷ୍ଟ ଆଉ କ'ଣ ଅଛି? ବାକି ରହିଲା ମୋର ଏ କଥାକୁ ବର୍ଣ୍ଣନା କରିବା। ମୁଁ ତାଙ୍କମାନଙ୍କ ଠାରୁ ଯେତିକି ପଚାରିଛି, ତ ସେମାନେ ଯେତିକି ବି ପାଣି ଭିତର କଥା କିଛି କୁହନ୍ତି କି କେତେବେଳେ ଲଘୁଚାପ ଫଘୁଚାପ ହୁଏ, ତ ଆସିବା ପାଇଁ ଫେରିବା ପାଇଁ ବହୁତ ତାଙ୍କୁ ଅସୁବିଧା ବି ହୁଏ। ବେଳେବେଳେ ଆପଣମାନେ ଶୁଣିଥିବେ ନ୍ୟୁଜ୍ ଫ୍ୟୁଜ୍ରେ କି ମତ୍ସ୍ୟଜୀବୀମାନେ ବାଟ ବୁଲିକିରି ଅଲଗା ଜାଗାରେ ପହଞ୍ଚି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି। ଏମିତି ବି ବହୁତ ଥର ଆମେ ଶୁଣିବାକୁ ବି ପାଇଛେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ବୋଟ୍ ଭିତର କିଛି ଦୃଶ୍ୟ ଦେଖେଇବି। ଦେଖିବା, ପଚାରେ ଭାଇକି ଭିତରକୁ ଛାଡ଼ିବେ କି ନାହିଁ। ଭାଇ ଆମର ପରମିସନ୍ ଦେଇଦେଲେ ଭିତରକୁ ଆସିବା ପାଇଁ। ତ ଭିତରକୁ ଏବେ ଆସିଗଲି। ତ ଏଠି ଏମାନଙ୍କର କ'ଣ ହୁଏ ନା ବରଫକୁ ଷ୍ଟକ୍ କରାଯାଏ। ତ ଦେଖନ୍ତୁ କେମିତି ବରଫ ଭଙ୍ଗା ହେଇକି ଆସୁଛି। ଏଠି ଷ୍ଟକ୍ ବି କରାହେଉଛି। ୟାଙ୍କର ମିନିମମ୍ ଏଠି 10-15 ଟନ୍ ଭଳିଆ ଷ୍ଟକ୍ କରାଯାଏ। 10-12 ଦିନ ଧରିକି ଏଠି ରଖାଯାଏ ସେ ବରଫ। ଯେତେବେଳେ ଆମର ମାଛ ଧରା ହେଇକି ଆସିବ, ତ ଟ୍ରେରେ ବରଫ ସହିତ ମାଛ ରଖାଯାଏ। ଏଥିରୁ ବରଫ କଢ଼ା ହେଇକି ଟ୍ରେରେ ରଖାହେବ ମାଛ ସହିତ। ଏଇଟା ଯେଉଁ ଜିନିଷ ଦେଖୁଛନ୍ତି ଆପଣମାନେ, ତ ଏଇଟା ହେଉଛି ବୋଟ୍ର ଷ୍ଟେରିଂ। ଏଠି ଦୁଇ ଜଣ ଲୋକ ସବୁବେଳେ ପାଇଁ ଥାଆନ୍ତି। ଗୋଟେ ଲୋକ ରେଷ୍ଟ କରେ, ଆଉ ଜଣେ ଲୋକ ତାର ଚଲାଏ ଆଗକୁ। ତ କେତେବେଳେ କିଛି ଇମର୍ଜେନ୍ସି ପଡ଼ିଲେ ତ ଦୁଇ ଜଣ ଉଠିକିରି ହ୍ୟାଣ୍ଡେଲ୍ କରନ୍ତି। ୟାର ଠିକ୍ ପଛପଟେ ହେଉଛି ସେମାନଙ୍କର ରେଷ୍ଟ ରୁମ୍। ତ କିଛି ଲୋକ ମାଛ ଧରିବା ପାଇଁ, କିଛି ଲୋକ ତାଙ୍କର ବାହାରେ ଇଏ କରନ୍ତି, ତ ଆଉ କିଛି ଲୋକ ଏଠି ରେଷ୍ଟ ବି ନିଅନ୍ତି। ପୁରା ବଢ଼ିଆ ଭାବରେ ଖଟ ଫଟ ପୁରା ବନା ହେଇଛି। ଯାଉ ଭାଇ ଆମର ପୁରା ବହୁତ ସ୍ପିଡ଼ରେ ବରଫ ଇଏ କରୁଛନ୍ତି, ଲୋଡ଼ କରୁଛନ୍ତି ବୋଟ୍ରେ। ପୁରା ହାବିଟ୍ ହେଇଗଲାଣି ଭାଇଙ୍କର। ଏଥିରେ ବରଫ ସହିତ ବି ଆହୁରି ବହୁତ କିଛି ଜିନିଷ ୟାଙ୍କର ନେଇକି ଯାଆନ୍ତି ସାଥିରେ, ଯେମିତିକି ଖାଇବା ଜିନିଷ ନେଇକି ଯାଆନ୍ତି। ତ ଅଧିକା ଜିନିଷ ଯାଏ ୟାଙ୍କର ଟିକେ ଖାଦ୍ୟପେୟ ଉପରେ, ତ ଅଧିକା ଜିନିଷ ଯାଏ ପାଣି। ତ 10-12 ଜଣ ଲୋକ ଯେମିତି ପିଇବେ ପାଣି 10-12 ଦିନ ପର୍ଯ୍ୟନ୍ତ, ତ ସେଇ ଅନୁସାରେ ଭାବି ପାରୁଥିବେ କେତେ ପାଣି ୟାଙ୍କୁ ଦରକାର ହେଉଥିବ। ତ ଏଇ ଥିଲା ମତ୍ସ୍ୟଜୀବୀମାନଙ୍କର କାହାଣୀ। ତ ଚାଲନ୍ତୁ ଏବେ। ଆଉ ଆମର ସୁବାସ ଭାଇ ଆସିଥିଲେ ଡଙ୍ଗା କିଣିବା ପାଇଁ। ତ ସିଏ ଆଉ ଡଙ୍ଗା ଆଉ କ'ଣ କିଣିବେ, ଏମାନଙ୍କର କାହାଣୀ ଆମେ ତାଙ୍କଠାରୁ ଶୁଣିକିରି ତାଙ୍କ ସେ ମନ ବଦଳାଇ ଦେଲେ। ତ ସିଏ ଏବେ ବଡ଼ ଆଶାକୁ ରଖିଲେ। ତ ଏବେ ସେ ଜାହାଜ କିଣିବେ, ବଡ଼ ଜାହାଜ ଗୋଟେ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ସେ ଜିନିଷ ଆପଣମାନେ ଦେଖିନଥିବେ। ଏ ଦେଖନ୍ତୁ ଚିଙ୍ଗୁଡ଼ି, ଆପଣମାନେ ତ କେବେ ଦେଖିନଥିବେ। ଆଉ ଦେଖନ୍ତୁ ଭାଇ ଆମର କେମିତି ମନ ଦୁଃଖରେ ଅନେଇଛନ୍ତି, କିଣିପାରିଲେନି। ଆଉ ଛାଡ଼, ଆଉ କ'ଣ କରିବା? ତ ସାଙ୍ଗମାନେ, ତ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ତ ଏବେ ବିଦାୟ ନେବି ଏ ଭିଡ଼ିଓରେ। ଜୟ ଜଗନ୍ନାଥ।